ଥରେ ଭଗବାନ ଶ୍ରୀରାମ ବୁଲୁ ବୁଲୁ ଗୋଟେ ବେଙ୍ଗ ଉପରେ ତାଙ୍କର ପାଦ ପଡ଼ିଗଲା। ବେଙ୍ଗ ବିଚାରା କିଛି ନ ଭାବିକିରି ପ୍ରମାଦ ଗଣୁଥାଏ। ଭଗବାନ ରାମ ଜାଣିପାରିଲେ, ତ ପାଦଟି ଉଠେଇ ଦେଇ କହିଲେ, ତୁ ମୋତେ କିଛି ପ୍ରତିବାଦ ନ କରିକିରି ନୀରବ ରହିଲୁ କାହିଁକି? ବେଙ୍ଗଟି କହିଲା, ପ୍ରଭୁ, ଆମ ଉପରେ ଯେତେବେଳେ ବିପଦ ପଡ଼େ ଆମେ ଭଗବାନଙ୍କୁ ଡାକୁ ଯେ ଭଗବାନ ଆମକୁ ବିପଦ ଆଇଛି ରକ୍ଷା କର। ଯେତେବେଳେ ଭଗବାନ ସ୍ୱୟଂ ବିପଦ ହୋଇକରି ଠିଆ ହୁଅନ୍ତି ମୋ ପାଖରେ, ତ ମୁଁ ଡାକିବି କାହାକୁ? ସେଇଠି ଆମେ ବୁଝିଯିବାର ଅଛି ଯେ ଆମେ କର୍ମ ଭଲ କରିବାର ଅଛି, ସତ୍ ରାସ୍ତାରେ ଯିବାର ଅଛି, ହେଲେ ଭଗବାନ ଶୁଣିବେ। ଯଦି ଆମେ ଏମିତି କିଛି କରିବା ଯେଉଁଟା ଭଗବାନଙ୍କୁ ପସନ୍ଦ ନଥିବ, ଆଉ ଭଗବାନ ସ୍ୱୟଂ ବିପଦ ହିଁ ଠିଆ ହେବେ, ସେ ସମୟରେ ଠିଆ ହେବ ତ କିଏ ଠିଆ ହେବ? ସବୁ ଖାଇଲେ ପାଣିରେ ମୁହଁ ଧୁଅନ୍ତି, କିନ୍ତୁ ପାଣିକି ଖାଇଲେ କେଉଁଥିରେ ମୁହଁ ଧୋଇବ? ବୁଝି